ମଧ୍ୟରାତ୍ରିରେ ପ୍ରଳୟ ଆଉ ମାତ୍ର କିଛି ଘଣ୍ଟା ପରେ ପ୍ରଳୟ ରଚିବ ବାତ୍ୟା ଦାନାଜା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ରାତି 12ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବାତ୍ୟା ଦାନାର ବିପାତ ଦେଖିବ ଉପକୂଳ ଓଡ଼ିଶା ବିପର୍ଯ୍ୟସ୍ତ ଚିତ୍ର ଦେଖିବ ଉପକୂଳ ଓଡ଼ିଶା ବିପର୍ଯ୍ୟୟ ରଚିବ ବାତ୍ୟା ଦାନାଜା ସୂଚନା ଆସି ପହଞ୍ଚୁଛି ବାତ୍ୟା ପାଇଁ ଯେଉଁ ସବୁ ଚେତାବନୀ ଦିଆଯାଇଛି ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ସେମାନେ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ କାରଣ କଚ୍ଚା ଘର ଭାଙ୍ଗିବାର ଢେର ଆଶଙ୍କା ରହିଛି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାର ଆଶଙ୍କା ରହିଛି ତେଣୁ ତଳିଆ ଅଞ୍ଚଳରେ ଆଦୌ ରୁହନ୍ତୁ ନାହିଁ ଉଚ୍ଚ ଜାଗାକୁ ଦେଖି ପଳାନ୍ତୁ ଏବଂ ସରକାର ଯାହା ନିୟମ କରୁଛନ୍ତି ଯାହା ରୁଲ୍ ଆଣିଛନ୍ତି ତାହା ମାନନ୍ତୁ କଚ୍ଚା ଘର ଭାଙ୍ଗିବା ଆଶଙ୍କା ପବନ ବଢ଼ିଲେ ଟିଣ ଘର ମଧ୍ୟ ଉଡ଼ିପାରେ ଘରର ଆଜବେଷ୍ଟ ଉଡ଼ିପାରେ ଘର କ୍ଷତିଗ୍ରସ୍ତ ହୋଇପାରେ ତେଣୁ ଯେଉଁ ଅଞ୍ଚଳକୁ ବାତ୍ୟାର ପ୍ରଭାବ ରହିଛି ସରକାର ଏନେଇ ପୂର୍ବରୁ ବାରମ୍ବାର ଜଣାଇଛନ୍ତି ସେହି ଅଞ୍ଚଳର ଲୋକମାନେ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ ନଚେତ୍ ଜୀବନ ପ୍ରତି ବିପଦ ରହିଛି ଏପରିକି ଜୀବନ ମଧ୍ୟ ଯାଇପାରେ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏନେଇ ମଧ୍ୟ ଚେତାବନୀ ଦିଆଯାଇଛି ଯେଉଁମାନଙ୍କ ଘର ପାଖରେ ଗଛ ଅଛି ଯେଉଁମାନେ ଗଛ ତଳେ ଆଶ୍ରୟ ନେବା ପାଇଁ ଚିନ୍ତା କରୁଛନ୍ତି ଆଦୌ ସେ ଏଭଳି ଭୁଲ କରନ୍ତୁ ନାହିଁ ସେମାନେ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ ନିଜର ଅମୂଲ୍ୟ ଜୀବନକୁ ବଞ୍ଚାନ୍ତୁ ପ୍ରଥମେ ଏବଂ ପରେ ଆସିଲା ବାତ୍ୟା ଛାଡ଼ିଲା ପରେ ପୁଣି ଥରେ ସ୍ୱାଭାବିକ ଜୀବନକୁ ଫେରିବେ ଏବଂ ଚେତାବନୀ ଯାହା ଦିଆଯାଉଛି ଯେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି ତେଣୁ ଏ ନେଇ ସତର୍କ ରୁହନ୍ତୁ ଧାନ ଓ ପରିବା ଚାଷ କ୍ଷତିଗ୍ରସ୍ତ ହୋଇପାରେ ଯେହେତୁ ବାତ୍ୟା ଆସୁଛି ତେଣୁ କ୍ଷତିଗ୍ରସ୍ତ ହେବ ଧାନ ଚାଷ ପରିବା ଚାଷ ଏନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯାହା କ୍ଷତି ହେବ ହେବ ବାତ୍ୟା ପରେ ତାକୁ ଯାଇକି ସଜଣା ଯିବ କିନ୍ତୁ ବର୍ତ୍ତମାନ ସମୟରେ ଧାନ କ୍ଷେତକୁ ଜଗିବା ପାଇଁ ପରିବା କ୍ଷେତକୁ ଜଗିବା ପାଇଁ ଆଦୌ ବିଲରେ ଉପସ୍ଥିତ ରୁହନ୍ତୁ ନାହିଁ ବା ଆଦୌ କ୍ଷେତରେ ଉପସ୍ଥିତ ରୁହନ୍ତୁ ନାହିଁ ଯାହାଫଳରେ ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସତର୍କତା ଆସୁଛି ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ ପାହାଡ଼ିଆ ଅଞ୍ଚଳରେ ରୁହନ୍ତୁ ନାହିଁ ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ କାରଣ ଆପଣଙ୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଟେ ବାତ୍ୟା ଛାଡ଼ିଲା ପରେ ପୁଣି ଥରେ ସ୍ୱାଭାବିକ ଜୀବନ ଆସିବ ଆପଣମାନେ ପୁଣି ଥରେ ନିଜ ଘରକୁ ଫେରିବେ କିନ୍ତୁ ଏହିସବୁ ସତର୍କତା ପାଳନ କରନ୍ତୁ ଚେତାବନୀ ଯାହା ସବୁ ସରକାରଙ୍କ ତରଫରୁ ଦିଆଯାଇଛି ଯେ ବାତ୍ୟା ବେଳେ ଘରେ ହିଁ ରୁହନ୍ତୁ ଯଦି ଆପଣଙ୍କ ଘର ସୁରକ୍ଷିତ ତାହେଲେ ଘର ଭିତରେ ରୁହନ୍ତୁ ଅନାବଶ୍ୟକ ଭାବେ ବାହାରକୁ ବାହାରନ୍ତୁ ନାହିଁ ବା ବାତ୍ୟାକୁ ଉପଭୋଗ କରିବା ପାଇଁ ଆଦୌ ସେଇ ଦୁଃସାହସ କରନ୍ତୁ ନାହିଁ କାରଣ ପୂର୍ବରୁ ମଧ୍ୟ ଚିତ୍ର ଅଛି ଯେ କେଉଁଭଳି ଭାବେ ଖାମଖିଆଲି ହୋଇ ଲୋକଙ୍କର ପ୍ରାଣ ଯାଇଛି ବାତ୍ୟା ବେଳେ ଘରେ ରୁହନ୍ତୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନକୁ ସତର୍କତା କରାଯାଇଛି ଏବଂ ବଡ଼ ବଡ଼ ଗଛ ଉପୁଡ଼ିପାରେ ବାରମ୍ବାର ଆମେ ଏଇଥିପାଇଁ ଚଲାଉଛୁ ଯେ ବାତ୍ୟା ପାଇଁ ଚେତାବନୀ ଏହା ଏଇଥିପାଇଁ କହୁଛୁ ଯେ କାରଣ ଏହି ଚେତାବନୀ ଯଦି ଆପଣ ଉଲ୍ଲଂଘନ କରନ୍ତି ତାହେଲେ ଆପଣଙ୍କ ଜୀବନ ଯାଇପାରେ ଆପଣ ନିଜ ଜୀବନ ହରାଇ ପାରନ୍ତି ତ ପାରାଦୀପ ଠାରୁ 70 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଦାନା ଅଛି ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା ରାତି 12ଟା ପରେ କରିବ ଲ୍ୟାଣ୍ଡଫଲ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ଏବଂ ସମୁଦ୍ର ଭିତରେ ବର୍ତ୍ତମାନ ତାଣ୍ଡବ ରଚୁଛି ବାତ୍ୟା ଦାନା ଏବଂ 15 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଭିତରକନିକା ଆଉ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କନକ ନ୍ୟୁଜ୍ ଗତ 3 ଦିନ ଧରି କହି ଆସୁଛି ଆପଣମାନଙ୍କୁ ଜଣାଇ ଆସୁଛି ସତର୍କ କରାଉଛି ଯେ ଭିତରକନିକା ଆଉ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା ତେଣୁ ସତର୍କ ରୁହନ୍ତୁ ରାତି 12ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ ପ୍ରକ୍ରିୟା IMDDG କିଛି ସମୟ ତଳେ କେବଳ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଏହା କହୁଥିଲେ ଯେ ରାତି 12ଟା ପରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଅଧରାତ୍ରିରେ ଆରମ୍ଭ ହେବ ପ୍ରଳୟ 105 ରୁ 115 କିଲୋମିଟର ବେଗରେ ପବନ ବହିବ ତେଣୁ କେବେ ମଧ୍ୟ ବାତ୍ୟାକୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ନିଜ ଜୀବନ ବଞ୍ଚାନ୍ତୁ ପ୍ରଥମେ ପାରାଦୀପ ଠାରୁ ମାତ୍ର 70 କିଲୋମିଟର ଦୂରରେ ବାତ୍ୟା ଅଛି ଏବଂ ଧାମରାରୁ ମାତ୍ର 90 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ମୁହାଁଇଛି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଦାନା ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମୁହାଁଇଛି ତ ବଡ଼ ଖବର ଯାହା ବର୍ତ୍ତମାନ ସବୁ ଆସି ପହଞ୍ଚୁଛି ଯେ ସ୍ଥଳଭାଗର ନିକଟତର ହୋଇଛି ଭୀଷଣ ବାତ୍ୟା ଦାନା କରାଳ ରୂପ ନେଇ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 15 କିଲୋମିଟର ପରେ ସ୍ଥଳଭାଗ ମୁହାଁଉଛି ବାତ୍ୟା ରାତି 12ଟା ପରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା ରାତି 12ଟା ପରେ ଆଉ ଲ୍ୟାଣ୍ଡଫଲ କରିବା ସମୟରେ 105 ରୁ 115 କିଲୋମିଟର ବେଗରେ ପବନ ବହିପାରେ ପୂର୍ବରୁ ଯେଉଁ ଆକଳନ କରୁଥିଲା ଯେ କରାଯାଉଥିଲା ଯେ ଦାନା ଧୀରେ ଧୀରେ ଦୁର୍ବଳ ହେଉଛି କିନ୍ତୁ ଦାନା ସମ୍ପୂର୍ଣ୍ଣ ରୂପେ ସବଳ ଅଛି ଏବଂ ବିତ୍ପାତ ରଚିବା ମୁହାଁ ହୋଇ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଘର ଭିତରେ ଅବା ସୁରକ୍ଷିତ ସ୍ଥାନରେ ଆପଣ ରୁହନ୍ତୁ ଆଦୌ ବାହାରେ ବୁଲାବୁଲି କରନ୍ତୁ ନାହିଁ ଯେଉଁଠି ସୁରକ୍ଷା ଅଛି ସେଇଠି ଆପଣ ରୁହନ୍ତୁ ଜୀବନ ବଞ୍ଚାନ୍ତୁ କେତେ ପବନ ହେଉଛି ବା ପାଗ କେମିତି ଅଛି ଜାଣିବା ପାଇଁ ବାହାରକୁ ବାହାରନ୍ତୁ ନାହିଁ ଆମେ ବାରମ୍ବାର ଏକଥା କହୁଛୁ କାରଣ ବାହାରେ ପବନ କମ୍ ହେଉ ବା ବେଶୀ ବିପଦ ଆସୁଛି ତେଣୁ ବାହାରକୁ ଆଦୌ ବାହାରନ୍ତୁ ନାହିଁ ଘର ଭିତରେ ହିଁ ସୁରକ୍ଷିତ ରୁହନ୍ତୁ ଭଙ୍ଗା ଟିଣ ଉଡ଼ିବା ଘର ଚପର ଉଡ଼ିବା ଗଛ ଭାଙ୍ଗିବା ନେଇ ପୂର୍ବରୁ ମଧ୍ୟ ପାଣିପାଗ କେନ୍ଦ୍ର ସତର୍କ କରାଇଛି ଆଉ ଆମେ ବାରମ୍ବାର ଏଇନେ ଆପଣଙ୍କୁ ସଚେତନ କରାଉଛୁ ଯେ ବାହାରକୁ ଆଦୌ ବାହାରନ୍ତୁ ନାହିଁ
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଘଣ୍ଟା ଘଣ୍ଟା ଧରି ଚାଲିବ, ତେଣୁ କେବେ ମଧ୍ୟ ବିପଦକୁ ବରଣ କରନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ। ଲ୍ୟାଣ୍ଡଫଲ୍ କଲା ଏ ଖବର ଶୁଣିବା ମାତ୍ରେ କେବେ ମଧ୍ୟ ବାହାରକୁ ଆସନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। କନକ ନ୍ୟୁଜ୍ ବାରମ୍ବାର ଆପଣଙ୍କୁ କହିଛି, ପ୍ରଥମେ ନିଜ ଜୀବନ ବଞ୍ଚାନ୍ତୁ ଏବଂ ବାତ୍ୟା ଗଲା ପରେ ବାତ୍ୟା ସମ୍ପର୍କିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ ବା ବାତ୍ୟା ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏହି ତିନୋଟି ଜିଲ୍ଲାର ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଘରୁ ଆଦୌ ବାହାରନ୍ତୁ ନାହିଁ। ମାତ୍ର ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଆଉ ଲ୍ୟାଣ୍ଡଫଲ୍ ସମୟରେ 105-115 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଆପଣ ସତର୍କ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ, ନିଜ ପରିବାରକୁ ସତର୍କରେ ରଖନ୍ତୁ, ନିଜ ସମ୍ପର୍କୀୟଙ୍କୁ ମଧ୍ୟ ସତର୍କରେ ରଖନ୍ତୁ। ଘର ଭିତରେ ଅବା ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆପଣ ଯଦି ନିଜ ଘରେ ରୁହନ୍ତୁ ନହେଲେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। କେତେ ପବନ ହେଉଛି, ପାଗ କେମିତି ଅଛି ଜାଣିବା ପାଇଁ ବାହାରକୁ ଆଦୌ ଆସନ୍ତୁ ନାହିଁ। ଆପଣଙ୍କର ଗୋଟିଏ ଖାମଖିଆଲି ମନୋଭାବ ଆପଣଙ୍କ ଅମୂଲ୍ୟ ଜୀବନ ନେଇପାରେ, କେବଳ ଆପଣଙ୍କର ଜୀବନ ନେବନି, ଆପଣଙ୍କ ପରିବାରକୁ ବିପଦକୁ ଟାଣିପାରେ। ତେଣୁ ବାତ୍ୟାକୁ ନେଇ ଆଦୌ ବେଫିକର ହୁଅନ୍ତୁ ନାହିଁ, ଆଦୌ ଖାମଖିଆଲି ହୁଅନ୍ତୁ ନାହିଁ, ଘରେ ହିଁ ରୁହନ୍ତୁ, ସତର୍କ ରୁହନ୍ତୁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଘଣ୍ଟା ଘଣ୍ଟା ଧରି ଚାଲିଥାଏ, ଆଉ ସେଇ ଘଣ୍ଟା ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଗୋଟେ ଗୋଟେ ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡଫଲ୍ କଲା ଖବର ଶୁଣିବା ସଙ୍ଗେ ସଙ୍ଗେ ବାହାରକୁ ଆସନ୍ତୁ ନାହିଁ ଏବଂ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ।